ମହାପ୍ରଭୁ ଜଗନ୍ନାଥ 4.5 କୋଟି ଓଡ଼ିଶାବାସୀଙ୍କର ପ୍ରାଣ କେନ୍ଦ୍ର, ଆମ ଜୀବନର ମେରୁଦଣ୍ଡ। ଆପଣ ଯେଉଁ ଘରକୁ ଯାଆନ୍ତୁ ଆପଣ ଦେଖିବେ ତାଙ୍କର ପୂଜା ଅର୍ଚ୍ଚନା ହେଉଛି। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି ଯେ ତାଙ୍କର ରତ୍ନ ଭଣ୍ଡାର ଚାବି ଗାଏବ ହୋଇଯାଇଛି। କିଏ ଗାଏବ କରିଛି, ରାଜ୍ୟ ସରକାର ଦାୟୀ ନା ନାହିଁ? ମୋତେ ଲାଗୁଛି ଯେହେତୁ ବିଜୁ ଜନତା ଦଳର ସରକାର 23 ବର୍ଷ ଶାସନ କରିଆସିଛି, ଏଇଟା ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ ଯେ ସେ ଚାବିଟାକୁ ଠିକ୍ ଭାବରେ ରଖିବେ। ହଜାର ହଜାର ଲକ୍ଷେ ଲକ୍ଷେ କୋଟି ଟଙ୍କାର ଗହଣା ରହିଛି, ସୁନା ରହିଛି, ସବୁ ପ୍ରକାରର ପ୍ରପର୍ଟି ସମ୍ପତ୍ତି ରହିଛି ସେ ଷ୍ଟୋର୍ ହାଉସ୍ ଭିତରେ, ଖଜଣା ଭିତରେ। ତାହେଲେ ଖଜଣାଟା ୟାର ଚାବି ଗଲା କୁଆଡ଼େ? ପ୍ରଥମ ପ୍ରଶ୍ନ। ଡୁପ୍ଲିକେଟ୍ ଚାବି କାହିଁକି କରାଗଲା? ଆଉ ଯଦି ଡୁପ୍ଲିକେଟ୍ ଚାବି ହେଲା ତାହେଲେ ରାଜ୍ୟ ସରକାର କହିବେ କି, ଜଣେଇବେ କି ଆମକୁ ଯେ ସେ ଖଜଣାର କବାଟ ଖୋଲାଯାଏ ନାହିଁ, ଜିନିଷପତ୍ର ବାହାରି ନାହିଁ? କାଲି ପ୍ରଧାନମନ୍ତ୍ରୀ ଯିଏ କହିଲେ ସେ ଲାଗୁଛି ଯେ ସେ ଚାବିଟା ତାମିଲନାଡ଼ୁ ପଠାଇ ଦିଆହେଇଛି, କୁଆଡ଼େ ଯିବ ସେ ଚାବିଟା? ଏଇଟା ରାଜ୍ୟ ସରକାରଙ୍କର ପରମ ଦାୟିତ୍ୱ, ଏଇଟା ବହୁତ ବଡ଼ ଅବହେଳା ରାଜ୍ୟ ସରକାର କରିଛନ୍ତି। ସେଥିପାଇଁ ସବୁବେଳେ ଆମେ କହୁଛୁ ଯେ ଶାସନ ବ୍ୟବସ୍ଥାର ମଡ଼େଲ ହିଁ ଖରାପ ଅଛି। ତ ବନ୍ଧୁଗଣ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଜୁଡ଼ିସିଆଲ କମିଶନ ବସାଗଲା ବାହାର କରିବା ପାଇଁ, ଏନକ୍ୱାରି କରିବା ପାଇଁ ଯେ ଚାବିଟା କୁଆଡ଼େ ଗଲା। ଆଉ ଜୁଡ଼ିସିଆଲ କମିଶନର ରିପୋର୍ଟ ବି ଆସିଲା, କିନ୍ତୁ ଅନଫର୍ଚୁନେଟଲି ଦୁର୍ଭାଗ୍ୟବଶତଃ ସେ ରିପୋର୍ଟ ଯେଉଁ ଦେଇଛି ଜୁଡ଼ିସିଆଲ କମିଶନ ତାକୁ ସାର୍ବଜନିକ ରାଜ୍ୟ ସରକାର କଲେ ନାହିଁ। ସୋ ତାଙ୍କର ନୀତି ଆଉ ତାଙ୍କର ନିୟତ ଆଉ ତାଙ୍କର ନେତୃତ୍ୱ ଉପରେ 4.5 କୋଟି ଓଡ଼ିଶାବାସୀ ପ୍ରଶ୍ନଚିହ୍ନ ଲଗାଉଛନ୍ତି। ଆଉ ଏହି ସନ୍ଦର୍ଭରେ ମୁଁ କହିଦିଏ ଯେ ପ୍ରଧାନମନ୍ତ୍ରୀ ଯିଏ କହିଛନ୍ତି ଯେ 10 ଜୁନ୍ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ଆମର ସରକାର ଗଠନ ହେବ, ପ୍ରଥମ କାମ ହେବ ଯେ ଆମେ ଚାବି ରତ୍ନ ଭଣ୍ଡାରର ଚାବି ଖୋଲିବୁ, ଖୋଜିବୁ, ସମସ୍ତଙ୍କୁ ଦେଖେଇବୁ, ପାରଦର୍ଶିତା ସହିତ ସମସ୍ତଙ୍କ ସାମ୍ନାରେ ସେ ଚାବିଟା ରଖାଯିବ, ଆଉ ତାପରେ ସେ ଖଜଣାଟା ଖୋଲିକି ଆମେ ଇନଭେଣ୍ଟ୍ରି କରିବୁ, ଇଭାଲୁଏସନ୍ କରିବୁ ଯେ କେତେ ଟଙ୍କାର ଗହଣା ଅଛି। ମୁଁ ଭାବୁଛି ଏଥିରେ ଏଇ କଥାଟା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ଆର୍ ଏଇଟା ଆମର ସର୍ବୋଚ୍ଚ ପ୍ରାଥମିକତା ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।